ସକାଳେ ସକାଳେ ପୁଅର କାନ୍ଦ ଶେଷ ହେଉନାହିଁ, କାହିଁକିନା ତା ଦେହ ଜମା ବି ଭଲ ଲାଗୁନାହିଁ। ତାପରେ ମୁଁ ଏଠି ସ୍ୱାମୀଙ୍କୁ ଆଳୁ ଭଜା ପଖାଳ ନେଇ ଖାଇବା ପାଇଁ ଦେଲି। ମୁଁ ଏଠି ମୁଢ଼ି ଆଉ ଆଳୁ ଭଜା ବସି ପଡ଼ିଲି ଖାଇବା ପାଇଁ। ଆଜି ଆମ ଘରୁ ବହୁତ ସାରା ମଣ୍ଡା ପିଠା ଆସିଥିଲା। ମୁଁ ସେସବୁ ଗୋଟେ ପରେ ଗୋଟେ ଦେଇଥିଲି ଖାଇ। ତାରେ ପୁଅଠି ଜମା ବି ମୋ କାଖରୁ ଓହ୍ଲଉନଥିଲା, କାହିଁକିନା ତା ଦେହ ବହୁତ ହି ଖରାପ। ଯେମିତି ଯାହା କରି ଭାତ ଆଉ ଡାଲମା, ସବୁ ପ୍ରକାର ପରିବା ପକାଇ ଭଜାଟା କରି ବସି ପଡ଼ିଲି ଖାଇବା ପାଇଁ। ତାପରେ ଏଠି ପୁଅକୁ ଟିକେ ନେଇଯାଇଥିଲୁ ଆମେ ଛାତ ଉପରକୁ ବୁଲେଇବା ପାଇଁ, କାହିଁକିନା ତା ଦେହ ଜମା ବି ଭଲ ଲାଗୁନି। ଛାତ ଉପରେ ବୁଲିଲେ କୁଆଡ଼େ ତାକୁ ଟିକେ ଭଲ ଲାଗିବ। ତାପରେ ସନ୍ଧ୍ୟାରେ ଆସିଲା ପରେ ଦୁଇ ଭଉଣୀ ବସି ପଡ଼ିଥିଲୁ, ଟିକେ ମ୍ୟାଗି କରି ଖାଇବା ଖାଇଲୁ। ତାପରେ ଆଜି ଗୋଟେ ପାର୍ଟି ମେକଅପ୍ ଥିଲା। ପାର୍ଟି ମେକଅପ୍ ସାରିଲା ପରେ ପୁଅଟି ବହୁତ ଜୋରସେ କାନ୍ଦୁଥିଲା, ତାକୁ ଏଠି ଟିକେ ବୁଝେଇଦେଲି। ତାପରେ ହ୍ୟାପି ବର୍ଥଡେ ଚିରାଗ। ଆଜି ଚିରାଗର ବର୍ଥଡେ ପାର୍ଟିକୁ ସ୍ୱାମୀ ଏକା ଏକା ପଳେଇଥିଲେ ଆମକୁ ନେଇ ନେଇ। ସେଠି ଯାଇ କେତେ ଭଲ ମନ୍ଦ ଖାଇଲେ, କିନ୍ତୁ ଆମେ ମା ପୁଅ ଘରେ ରହିଯାଇଥିଲୁ, କାହିଁକିନା ପୁଅର ଦେହ ଆଜି 4-5 ଦିନ ହେବ ଜମା ବି ଭଲ ନାହିଁ। ସେଥିପାଇଁ ଆମେ ଥଣ୍ଡାରେ ଯାଇନଥିଲୁ। ଘରେ ଆମେ ମା ପୁଅ ଟିକେ ଛେନା ଭୁଜା କରି ଖାଇ ନେଇଥିଲୁ। ପୁଅକୁ କହିଲି, ଚାଲ ଶୋଇପଡ଼ିବା। ଧନ ମୋତେ କହିଲା, ବାପା ନ ଆସିଲେ ମୁଁ ଶୋଇବି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆପଣମାନେ କରିଦେଇଥିବେ ସବସ୍କ୍ରାଇବ୍। ଜୟ।